ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ଶନିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ କଥା ଦେଇ କଥା ରଖିଲେ ରାଜ୍ୟ ସରକାର ସାତଦିନ ମଧ୍ୟରେ ଗୋଶାଳାକୁ ପ୍ରଦାନ କଲେ ପାଞ୍ଚ ଏକର ଜମି ରାଇରଙ୍ଗପୁର ଶିକ୍ଷା ହିଁ ସଶକ୍ତିକରଣ ପାଇଁ ବଳିଷ୍ଠ ଅସ୍ତ୍ର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଖର୍ଚ୍ଚ ହେବ ଆଠଶହ ଏଗାର କୋଟି ଟଙ୍କା ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାକୁ ପୁଣି ଥରେ ଭାରତ ସରକାର ସମ୍ମାନିତ କରିଛନ୍ତି आसुचे ओडा आपार्टमेंट मलिकाना बिल दुईार तेईस तुट तो घर मालिक और बिल्डर मधर बद चाषित चौद दशमिक पांच लक्ष जनजाति परिवार रिपोर्ट ओडिया वैज्ञानिक को अंतर्जा पुरस्कार भावा एटमिक रिसर्च एस थ्री एन टू भूताणु संक्रमण को नहीं आतंकित तो नावाकु परामर्श रेड पर तेजस्वी यादव को समन सीबीआई बिहार ଆଜି ଇଡିରେ ହାଜର ହେବେ କେସିଆର୍ଙ୍କ ଝିଅ କବିତା ତେଲେଙ୍ଗାନା ଗହମ ମୂଲ୍ୟ କମ୍ କରିବା ପାଇଁ ସରକାରଙ୍କ ପଦକ୍ଷେପ ସାଧାରଣ ଲୋକଙ୍କୁ ମିଳିବ ଆଶ୍ୱସ୍ତି ପ୍ରାକୃତିକ ବିପର୍ଯ୍ୟୟ କ୍ଷତି ହ୍ରାସ ଲାଗି ପ୍ରଯୁକ୍ତି ବ୍ୟବହାର ଉପରେ ମୋଦିଙ୍କ ଗୁରୁତ୍ୱ ଡବ୍ଲ୍ୟୁଏଚ୍ଓ ପକ୍ଷରୁ ଆସିଲା ଚେତାବନୀ ଲୁଣ ପାଇଁ ଚାଲିଯିବ ସତୁରି ଲକ୍ଷ ଲୋକଙ୍କ ଜୀବନ ସତର୍କ ନହେଲେ ବଢ଼ିବ ହାର୍ଟ ଆଟାକ୍ ଷ୍ଟ୍ରୋକ୍ ହାଇବିପି ମୋଟାପା ଓ କିଡ଼ନୀ ସମସ୍ୟା ଆମେରିକାର ବ୍ୟାଙ୍କିଙ୍ଗ୍ ସଙ୍କଟ ସିଲିକନ୍ ଭ୍ୟାଲି ବ୍ୟାଙ୍କରେ ଝୁଲିଲା ତାଲା ଚାଇନା ବଜାରରେ ଲଞ୍ଚ ହେଲା ହେଲି ଡେଭିଡ୍ସନ୍ ଏକ୍ସ ଥ୍ରୀ ଫିଫ୍ଟି ଖୁବ୍ ଶୀଘ୍ର ଭାରତ ବଜାରରେ ଧ୍ରୁବ ହେଲିକପ୍ଟର ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଲା ଭାରତୀୟ ସେନା ମୋଦି ଆଲବାନିସ୍ ଆଲୋଚନା ଉଠିଲା ମନ୍ଦିର ଆକ୍ରମଣ ପ୍ରସଙ୍ଗ ଭାରତ ଅଷ୍ଟ୍ରେଲିଆ ସମ୍ପର୍କ ସତୀଶଙ୍କ ମୃତ୍ୟୁ ମାମଲାରେ ପୋଲିସର ସନ୍ଦେହ ଫାର୍ମ ହାଉସ୍ରୁ ସନ୍ଦିଗ୍ଧ ଜିନିଷ ଜବତ କଲା ପୋଲିସ ମୁମ୍ବାଇ ଚତୁର୍ଥ ଟେଷ୍ଟରେ ଅଚାନକ ବଦଳିଲେ ଅଧିନାୟକ ରୋହିତଙ୍କ ସ୍ଥାନରେ ପୂଜାରାଙ୍କୁ ବଡ଼ ଦାୟିତ୍ୱ ବିଶ୍ୱ ଚାମ୍ପିୟନ୍ ଜର୍ମାନୀକୁ ହରାଇଲା ଭାରତ ଏଫ୍ଆଇଏଚ୍ ରାଉରକେଲା